ଖଳନାୟକ ଲୋକ ଏଇ ଜିନିଷ କରୁଛନ୍ତି। ଭଦ୍ର ଲୋକ ଭଲ ଲୋକ କେବେ କେବେ କରିବେନି। এই ସରକାରକୁ ବଦନାମ କରିବାକୁ କରୁଛନ୍ତି। ଏଇଟା ବେଶୀ ଦିନ ତିଷ୍ଠିବନି। ପକ୍ଷେ ଯେଭଳି ଭାବରେ ଆମେ ଗତକାଲିର କଥା କହୁଥିଲେ, ଯେଭଳି ଭାବରେ ରଥ ଖଳାରେ ସ୍ୱଚ୍ଛତା ନାହିଁ, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବଂ ଏବେ ଅର୍ପଣ ଚାଉଳରୁ ଯେଉଁ ମହାପ୍ରସାଦ ପ୍ରସ୍ତୁତ ଦେଇ ଭକ୍ତଙ୍କୁ ଦିଆଯାଉଥିଲା ତାହା ମଧ୍ୟ ବନ୍ଦ କରାଯାଇଛି ଏବଂ ଏବେ ଆଉ ଗୋଟେ ସାମ୍ନାକୁ ଆସିଛି, ଯାହାକି ଗତକାଲି ଶ୍ରୀମନ୍ଦିର ଚାରିପଟେ ଲାଗିଥିବା ଯେଉଁ ଆଲୋକକୁ ଯେଉଁ ବଡ଼ ବଡ଼ ଆଲୋକ ମାଳା ରଖାଯାଇଥିଲା ତାହା ମଧ୍ୟ କଡ଼ାଯାଇଛି। ଏହାକୁ ନେଇ ଗୋଟେ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ପରିବର୍ତ୍ତନ ହେଇଛି, ସରକାର ଶାସନ ଗାଦିକୁ ଆସିନାହାନ୍ତି, ତା ପୂର୍ବରୁ ଏଭଳି କାହିଁକି କରାଯାଉଛି ଏବଂ କିଏ ଏସବୁର ମାଷ୍ଟର ମାଇଣ୍ଡ ରହିଛି ତାକୁ ନେଇକି ଯେଭଳି ଭାବରେ ସାଧାରଣ ଲୋକଙ୍କର କ୍ଷୋଭ ପ୍ରକାଶ ରହିଛି। ଏବଂ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ଯିଏକି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ତ ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗତକାଲି ଶ୍ରୀମନ୍ଦିର ଦେଖିବାକୁ ମିଳିଲା ଯେଉଁ ଆଲୋକମାଳାରେ ଝଲସି ଉଠୁଥିଲା ସେ ଲାଇଟ୍ ଗୁଡ଼ିକୁ କାଢ଼ି ନିଆଯାଇଛି, ରାତ୍ର 12ଟା ସମୟରେ କାଢ଼ି ନିଆଯାଇଛି, ଯାହାକୁ ନେଇକି ସାଧାରଣ ଗୋଟେ କ୍ଷୋଭ ପ୍ରକାଶ କରାଯାଉଛି ଯେ କାହିଁକି ଏଭଳି କରାଯାଉଛି ଏବଂ କୁହାଯାଉଛି ଯେ ଛାୟା ସରକାର ଏଭଳି କରିଛି ଏବଂ ଯେହେତୁ ବିଜୁ ଜନତା ଦଳ ସରକାର ହଟିବା ପରେ ଏଭଳି କରିଥାଇପାରେ ଗୋଟେ ସାଧାରଣ ଲୋକଙ୍କର ଅଭିଯୋଗ ରହୁଛି। ଆକୁ ଆପଣ କେତେ ଜୋର ଗ୍ରହଣ କରୁଛନ୍ତି? ଶୁଣନ୍ତୁ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇ ଜିନିଷ ଯିଏ କରୁଛି ସେ ନିଃଶସ୍ତ୍ର ଲୋକ, ସେ ଜାଣିକିରି ସରକାରକୁ ବଦନାମ କରିବାକୁ ଜିନିଷ କରାଯାଉଛି, ଅନ୍ୟ କଥା ନୁହଁ। କୌଣସି ଭଦ୍ରଲୋକ ବ୍ୟକ୍ତି କୌଣସି ଭଲ ଲୋକ ଏସବୁ କାମ କରନ୍ତି ନାହିଁ। ଜାଣି ଶୁଣିକିରି ସରକାର ଶପଥ ନେଇନାହାନ୍ତି, ତା ଆଗରୁ ଏମିତି କରିବାଟା ଅତି ଅଶୋଚନୀୟ ଘଟଣା। ଏଇଟା ମୁଁ ଦୃଢ଼ ନିନ୍ଦା କରୁଛି। ଏଇଟା ଉଚିତ ନୁହଁ। କିନ୍ତୁ ଆପଣ ଜାଣୁନାହାନ୍ତି ଏଇସବୁ ଏଇ ଯେ ଖଳନାୟକ ଯିଏ ଆପଣ ଦେଖିବେ, ଯଦି ୟା ଉପରେ ଇନକ୍ୱାରି କରାଯାଏ ଖଳନାୟକ ଜଣାପଡ଼ିବ ଖଳନାୟକ କିଏ। ତାদের କିଛି ଖଳନାୟକ ଲୋକ ଅଛନ୍ତି, ସେଇ ଏସବୁ ଭାଣ୍ଡାମି କରୁଛନ୍ତି। ନା ମହାପ୍ରଭୁ ସାଙ୍ଗେ କାହିଁ ଇଏ କରାଯାଆନ୍ତା। ନୂଆ ସରକାର ଆସିବ ଏବଂ ସମସ୍ତେ ସ୍ୱାଗତ କରିବେ। ସେ ଏଥିଯୋଗୁଁ ଆମର ପବ୍ଲିକ ଏବଂ ଭକ୍ତମଣ୍ଡଳୀ ନୂଆ ସରକାର ଆସୁଛନ୍ତି ବୋଲିକା ସେମାନେ ପୁରୁଣା ସରକାରଙ୍କୁ ବଦଳିଲେ। କାହିଁକିନା 25 ବର୍ଷ ଶାସନ ଚାଲିଥିଲା ବାବୁଙ୍କର, ସେଥିଯୋଗୁଁ ଲୋକ ଚାହିଁଲେ ପରିବର୍ତ୍ତନ। ଏଭଳି କରିବାର ମାନେଟା କ'ଣ ରହିଛି? ଲାଇଟ୍ ଗୁଡ଼ିକୁ ଖୋଲିଦେବା, ଏପଟେ ମହାପ୍ରସାଦ ଯେଉଁ ଅର୍ପଣ ଚାଉଳକୁ ବନ୍ଦ କରିଦେବା, ଭକ୍ତଙ୍କ ଉଦ୍ଦେଶ୍ୟରେ ଆସିଥିବା ଅର୍ପଣ ଚାଉଳ ପ୍ରତ୍ୟେକ ଦିନ ଯେଭଳି ଦିଆଯାଉଥିଲା ତାକୁ ବନ୍ଦ କରିଦେବା, ଏହାର କରିବାର ମାନେଟା କ'ଣ? ଜାଣିଲେ ଖଳନାୟକ କିଛି ଖଳନାୟକ ଲୋକ ଏଇ ଜିନିଷ କରୁଛନ୍ତି। ଭଦ୍ର ଲୋକ ଭଲ ଲୋକ କେବେ କରିବେନି। ଏଇ ସରକାରକୁ ବଦନାମ କରିବାକୁ କରୁଛନ୍ତି। ଏଇଟା ବେଶୀ ଦିନ ତିଷ୍ଠିବନି। ଆଉ 3-4 ଦିନ ପରେ ନୂଆ ସରକାର ହେବ। ନୂଆ ସରକାର ହେଲେ ସେ ତାର ଆଭିମୁଖ୍ୟ କରିବେ ଏବଂ ତାପରେ ସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବେ। ନୂଆ ସରକାର ବହୁତ ଭଲ ସରକାର ହେବ, କିଛି ଅସୁବିଧା ନାହିଁ। ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥ ଯାହାକୁ ସରକାର କରି ଆଣିବେ ସେ ନିଶ୍ଚିନ୍ତ କରିବେ, କୌଣସି ଅସୁବିଧା ହେବନି। ଆଭିମୁଖ୍ୟ ବଦଳିବାର କାରଣ କ'ଣ ହେଇଥିବ? ଦେଖନ୍ତୁ, ଯେତେ ଆଲୋକମାଳାରେ ସଜେଇ କରାଯାଇଥିଲା ଶ୍ରୀମନ୍ଦିରକୁ, କେତେ ଆଲୋକ ଦେଖାଯାଉଥିଲା ଶ୍ରୀମନ୍ଦିରଠୁ ଆରମ୍ଭ କରି ନୀଳଚକ୍ର ପତିତ ପାବନ, ଲାଇଟ୍ ଗୁଡ଼ିକୁ କାଢ଼ି ଦିଆଗଲା। ଏଇଟା ଗୋଟେ ଏଇଟା ଗୋଟେ ହିଂସାରେ କରିଛନ୍ତି। ଆଉ 5 ଦିନ ପରେ ତାର ଡବଲ ଆଲୁଅ ମାନେ କରିବେ। ଯେମିତି ଥିଲା ଆଲୋକମାଳା ଥିଲା, ଏଇ ସରକାର ବହୁତ ଭଲ କରିବେ। ଏକୁ ଯେଉଁ ଲୋକ କରୁଛନ୍ତି ଏଇଟା ନ ସହିପାରିକିରି ଏଇଟା ଜାଣିକିରି ହିଂସା ହଉ, ସରକାର ବଦଲାମି ହୁଅନ୍ତୁ, ଆସୁ ବଦଲାମି ହୁଅନ୍ତୁ, ସେଇ ହିସାବରେ କରୁଛନ୍ତି। କିନ୍ତୁ ଏମାନେ ସଫଳତା ହାସଲ କରିପାରିବେନି, ଅସଫଳ ହେବେ ଏବଂ ପବ୍ଲିକ ଭକ୍ତ ଏମାନଙ୍କୁ ନିନ୍ଦା କରିବେ। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ ଯେ କି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ କହିବା କଥା ହେଲା, ଯେହେତୁ ସରକାର ବଦଳିଛନ୍ତି ତାଙ୍କର ଆଭିମୁଖ୍ୟ ବଦଳିବା ଆବଶ୍ୟକତା ନାହିଁ ଏବଂ ଯିଏ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କାହିଁକି ଯେଉଁ ବିଦ୍ୟୁତକୁ ତା ଭିତରୁ କାଟି ଦିଆଯାଇଛି, ଯେଉଁ ଆଲୋକ ଲଗାଯାଇଥିଲା ତାକୁ କାହିଁକି ବାହାର କରିଦିଆଯାଇଛି ଏବଂ ତା ସହିତ କାହିଁକି ମହାପ୍ରସାଦ ଅର୍ପଣ ଚାଉଳକୁ ବନ୍ଦ କରିଦିଆଯାଇଛି, ଏହି ତମାମ ପ୍ରସଙ୍ଗରେ ଗୋଟେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୋଟେ ଗୁରୁତ୍ୱ ନେବାର ଆବଶ୍ୟକତା ପଡ଼ିଛି ଏବଂ ସାଧାରଣ ଲୋକଙ୍କୁ ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର ପଡ଼ିଛି। କାହିଁକିନା ସାଧାରଣ ଲୋକଟିଏ ଯେତେବେଳେ ଆସୁଛି ନୀଳଚକ୍ରକୁ ଦର୍ଶନ କରିବା ରାତ୍ର ସମୟରେ ନୀଳଚକ୍ରକୁ ଦେଖିପାରୁନି, ଅନ୍ଧକାର ରହୁଛି, ଲାଇଟ୍ ଗୁଡ଼ିକ କଡ଼ାଯାଇଛି ଏବଂ ଅନ୍ୟପଟେ
जेहेतु पुरी बासिंदा मध्य सबुबले अपेक्षा करता निज छात उपर ही नीलचक्र दर्शन करने से समय मध्य गतकाली नीलचक्र दृश्यमान होना जेहेतु आलोक ना बोली दृश्यमान होना ये जी तमाम प्रसंग आलोचना करेंगे जो जगन्नाथ स्वामी महापात्र कहते जे या प्रशासन गुरुत्व नेवा दरकार पड़े कहीं नुआ सरकार बर्तमान शासन गादी को आसी ना पूर्व एभली बदनाम करने होता पारे बोली गोटे सन्देह रोचे तेज जहाँ ना कहीं जे या प्रशासन गोटे स्पष्टीकरण रखिबार बर्तमान समय आवश्यक पड़ी।